ଏବଂ ସେ ଅନୁପାତରେ ଯାହା ଶବନମ ମଧ୍ୟ ସୂଚନା ଦେଉଥିଲେ ମହାରାଷ୍ଟ୍ରରେ ଲକଡାଉନ ଲାଗୁ କରିଦିଆଯାଇଛି। ଆଜି ରାତି 8ଟାରୁ ମେ 1 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ଲାଗିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏବଂ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ହୁହୁ ହୋଇ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଲଗାଇବା ପାଇଁ ବାଧ୍ୟ ହୋଇଛନ୍ତି ସରକାର। ଏବଂ ଗାଇଡ୍ଲାଇନ୍ ଅନୁସାରେ ସବୁ ସରକାରୀ ଅଫିସ୍ ମାତ୍ର 15% କର୍ମଚାରୀଙ୍କୁ ନେଇ ଚାଲିବ। ପୂର୍ବରୁ 50% କର୍ମଚାରୀଙ୍କୁ ନେଇ ଚାଲିଥିଲା ସରକାରୀ ଅଫିସ। ବିବାହ ଉତ୍ସବ ମାତ୍ର 2 ଘଣ୍ଟାରେ ସମ୍ପନ୍ନ ହେବ। ମାତ୍ର 25 ଜଣଙ୍କୁ ନେଇ ବିବାହ ଉତ୍ସବ କରାଯିବା ପାଇଁ ଗାଇଡ୍ଲାଇନ୍ରେ କୁହାଯାଇଛି। ନିୟମ ଭାଙ୍ଗିବାକାରୀଙ୍କଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ। ଏଥିସହିତ କ୍ୟାପାସିଟିର 50% ଯାତ୍ରୀଙ୍କୁ ନେଇ ସରକାରୀ ବସ୍ ଚାଲିବ। ଛିଡ଼ା ହୋଇ ବସ୍ରେ କୌଣସି ଯାତ୍ରୀ ଯାଇପାରିବେ ନାହିଁ। ଲକଡାଉନ୍ ବେଳେ କେବଳ ଜରୁରୀ ସେବାରେ ନିୟୋଜିତ ଲୋକଙ୍କୁ ଯାଆସ ପାଇଁ ଅନୁମତି ମିଳିବ। ଅନ୍ୟ କେହି ବି ବାହାରକୁ ବାହାରି ପାରିବେ ନାହିଁ। ଅତି ଜରୁରୀ ନଥିଲେ ବାହାରକୁ ବାହାରିଲେ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି କୁହାଯାଇଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 67,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।